ସେ ଦେଖିବି ଡିଜାଇନ୍ କେତେ କୋଠିରେ କୋଠି ଭଳିଆ ହେଇଛି, କଳା ନାଲି ହଳଦିଆ କଲର୍ କୋଠି ହେଇଛି। ଏଠି ଆପଣ ଦେଖିପାରିବେ, ଦେଖିବ କି ପଲୁରେ କି କାମ ହେଇଛି, ଝାଲର ଭଳିଆ ମାନେ ଯେଉଁ ନଗା ହେଇଛି, ଏଠି ଷ୍ଟୋନ୍ ୱାର୍କ ହେଇଛି, ଆଦେହରେ ଟିକି ମାନେ ଚଢ଼ା ହେଇଛି, ଟିକିଲି ମାନେ ଟିକିଲି ଯେଉଁ ନଗାନ୍ତି ତା ଦେହରେ ଦେଖିପାରିବେ କି ଛାଡ଼ିବନି, ମୋଟେ ୱାଶ୍ର ବି ଛାଡ଼ିବନି। ଆପଣ ଯେମିତି ଚାହିଁଲେ ସେମିତି ଆପଣ ୱାଶ୍ କରିପାରିବେ। ଛଅଟା ସାତଟା ମାନେ ଆପଣଙ୍କୁ ଡିଜାଇନ୍ ଘରିକା ମିଳିଯିବ। ହଁ, ଏ ଷ୍ଟିକର୍ ନଗା ହେଇଛି, ଆପଣ ଯଦି ଚାହିଁବେ କି ନିଜ ଷ୍ଟିକର୍ ନଗେଇକରି ଆପଣ କଷ୍ଟମର୍କୁ ସେଲ୍ କରିପାରିବେ ଚାହିଁବେ, ସେମିତି ବି ସେଲ୍ କରିପାରିବେ। ଆଉ ଅଜମେରା ବ୍ରାଣ୍ଡ୍ର ବି ଏ ଷ୍ଟିକର୍ ଛାଁ ଛାଡ଼ିଯିବ, ପ୍ରିଣ୍ଟ ଆମର ଷ୍ଟିକର୍ କରୁନା ଆମେ। ଜୟ ଜଗନ୍ନାଥ। ମୋ ନାଁ ପ୍ରିୟା, ମୁଁ ଆପଣଙ୍କୁ ଅଜମେରାରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କ୍ୟାଟଲଗ୍ ଦେଖାଉଛି, ମାନେ ଯେଉଁ ଆମର ଓଡ଼ିଶାରେ ଯେଉଁ ସବୁଠାରୁ ବେଶୀ ଚାଲୁଛି ଓଡ଼ିଶାରେ କଟନ୍ ଶାଢ଼ୀ, ସେ କଟନ୍ ଶାଢ଼ୀରେ ମୁଁ ଆପଣଙ୍କୁ ଆଜି ଡିଜାଇନ୍ ଦେଖାଇବି ଅଜମେରା ଫ୍ୟାସନ୍ରେ। ଅଜମେରାର କେମିତି ଟେଷ୍ଟ ଆସେ, ଆମର ଓଡ଼ିଶାରେ କେମିତି ମିଳେ, ସେ ଜିନିଷ ଆପଣଙ୍କୁ ଏଠି ଅଜମେରାରେ ମିଳିବ। ଆମର ଓଡ଼ିଶାର ସୁର୍ତି ମାନେ ଯେଉଁ କଟନ୍ ଯେଉଁ କହନ୍ତି, ସେ ଷ୍ଟାର୍ଟିଂ ହେଉଛି 130ରୁ ଷ୍ଟାର୍ଟ ହେଉଛି, ଆମର ଏଠି ମିଳିବ ଆପଣଙ୍କୁ ପିଓର୍ କଟନ୍ ଆସିବ। ଆପଣଙ୍କୁ ଦେଖିପାରିବେ କି 130 ଟଙ୍କାର ଶାଢ଼ୀ କେମିତି ଆପଣଙ୍କୁ ଭଲ ମିଳିବ। ଏଠି ତାର ପ୍ରିଣ୍ଟ ଯେଉଁ ହେଇଛି, ତାର କାମ ଯେମିତି ହେଇଛି ପ୍ରିଣ୍ଟର ଦେଖିପାରିବେ। ଆଦର କ୍ୟାଟଲଗ୍ ୱାଇଜ୍ ସେଟ୍ ୱାଇଜ୍ ଆସିବ ଆପଣଙ୍କୁ, ସେଟ୍ ୱାଇଜ୍ ମିଳିବ ଆପଣଙ୍କୁ, ଅଲଗା ଅଲଗା କଲର୍ ମିଳିଯିବ ଆପଣଙ୍କୁ, ଆଦେହରେ ନାଲି ନୀଳ ହଳଦିଆ ଯେମିତିଆ କଲର୍ ଆପଣଙ୍କୁ ଚାନ୍ସ ସେମିତିଆ ମିଳିଯିବ। ମୁଁ ଆପଣଙ୍କୁ ଆଦେହରେ ପଲ୍ଲୁ ଦେଖାଉଛି, ଯେଉଁ କହନ୍ତି ଦେଖିପାରିବେ କି ସୁନ୍ଦର ପଲ୍ଲୁ ହେଇଛି ଆର କଟନ୍ ଶାଢ଼ୀର। ଇଏ ମାତ୍ର 130 ଟଙ୍କାର ଆମର ଷ୍ଟାର୍ଟ ହେଉଛି କଟନ୍ ଶାଢ଼ୀ। ମୁଁ ଆପଣଙ୍କୁ ଆଉଟି କଟନ୍ର ଭେରାଇଟିଜ୍ ଦେଖାଉଛି ଆମର, ଇଏ ଆପଣଙ୍କୁ ମୁଁ ଦେଖାଇବି। ଆଉଟା ପ୍ରିଣ୍ଟ ଆମର କୋଣାର୍କ ପ୍ରିଣ୍ଟ ଯେଉଁ କହନ୍ତି, ସେ ଦେଖିବି ଡିଜାଇନ୍ କେତେ କୋଠିରେ କୋଠି ଭଳିଆ ହେଇଛି, କଳା ନାଲି ହଳଦିଆ କଲର୍ କୋଠି ହେଇଛି। ଏଠି ଆପଣ ଦେଖିପାରିବେ ସିମ୍ପଲ୍ ସୋବର ଦବା ନମ୍ବର୍ରେ ଆମର ଯେଉଁ ବାହାଘରରେ କେମିତି ଦିଅନ୍ତି ନିଅନ୍ତି, ସେଇଠୁ ଫେଷ୍ଟିଭାଲ୍ରେ ପିନ୍ଧିପାରିବେ, ରଜ ସିଜନ୍ରେ ପିନ୍ଧିପାରିବେ। ଆଦେହରେ ବ୍ଲାଉଜ୍ ପିସ୍ ବି ଆସିଯିବ ଆପଣଙ୍କୁ। ତାର ପଲ୍ଲୁ ବି ଦେଖାଇ ଦେଉଛି ଆପଣଙ୍କୁ ମୁଁ, କେମିତିଆ ପଲ୍ଲୁ ଆସିବ କଟନ୍ରେ। ଇଏ ଆମର ପିଓର୍ କଟନ୍ ଆସିବ, ଦେଖିପାରିବେ ତା ପଲ୍ଲୁ ଡିଜାଇନ୍ ବି ଦେଖିପାରିବେ କେମିତି ଆସେ। ଆଉ ତା ଦେହରେ ବ୍ଲାଉଜ୍ ପିସ୍ ବି ସାଙ୍ଗରେ ଆସିଯିବ। ବ୍ଲାଉଜ୍ ପିସ୍ ନିଜ ଗୋଟା ଗୋଟା କ୍ୟାଟଲଗ୍ରେ ଆସେ, ଗୋଟା ଗୋଟା କ୍ୟାଟଲଗ୍ରେ ଆସେ ନା, ଶାଢ଼ୀ ସହିତ ହିଁ ଆସିଯିବ। ଆଉ ଗୋଟେ ମୁଁ ଶାଢ଼ୀ ଆପଣଙ୍କୁ ଦେଖାଇବି, ମାନେ ଯେଉଁ କଟନ୍ ଶାଢ଼ୀରେ ଯେଉଁ ଆମର ଯେଉଁ କାମ ହେଇଛି, ଯେଉଁ ସୂତା କାମ ହେଇଛି, ଆପଣ ମାନେ ବେଶୀ ମାଗନ୍ତି ମାନେ କଟନ୍ ଶାଢ଼ୀରେ, ମାନେ ଡିଜାଇନ୍ ଷ୍ଟୋନ୍ ୱାର୍କ ହେରିକା ମାଗନ୍ତି, ପ୍ରିଣ୍ଟ ବେଶୀ ମାଗନ୍ତିନି, ଷ୍ଟୋନ୍ ୱାର୍କ ବେଶୀ ମାଗନ୍ତି, ସେଇ ଜିନିଷ ମୁଁ ଆପଣଙ୍କୁ ଦେଖାଇବି ଆଜି। ଦେଖିବେ ବାହାଘର ହେଇଗଲା, ପୂଜା ହେରିକା ହେଇଗଲା, ସାବିତ୍ରୀ ଘୋଷା ହେରିକା ହେଇଗଲା, ରଜ ହେରିକା ହେଇଗଲା, ତା ଦେହରେ ଆପଣ ନେଇପାରିବେ, ପିନ୍ଧିପାରିବେ, କଷ୍ଟମର୍କୁ ଦେଖାଇ ପାରିବେନି ଆପଣ। ମୁଁ ପୁରା ପ୍ରାଇସ୍ଟା କହିପାରିବିନି ଆପଣଙ୍କୁ କି ଆମର କେମିତିଆ କେମିତିଆ ଶାଢ଼ୀର ପ୍ରାଇସ୍ ଘରିକା, ପ୍ରାଇସ୍ ଘରିକା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଯେଉଁ ନମ୍ବର୍ ଅଛି ତା ଦେହରେ ଆପଣ ନେଇପାରିବେ। କାହିଁକି କହିନି, ଏଇକ୍ଷଣା ଯଦି ମୁଁ ଆପଣଙ୍କୁ ପ୍ରାଇସ୍ ଘରିକା କହିଦେବି, ତାହେଲେ ଆପଣ ନିଜ କଷ୍ଟମର୍କୁ କେମିତି ବିକ୍ରି କରିବେ, ସେମିତି ମାର୍ଜିନ୍ ପ୍ରପର୍ ନଗେଇକରି ଆପଣ ବିକ୍ରି କରିପାରିବେନି। ସେମିତି ପ୍ରାଇସ୍ ପାଇଁ ଆପଣ ମୋତେ ନମ୍ବର୍ରେ କଣ୍ଟାକ୍ଟ କରିପାରିବେ, ନମ୍ବର୍ ଯେଉଁ ତଳେ ଦିଆହେବ ଡିସ୍କ୍ରିପ୍ସନ୍ ଭିଡ଼ିଓରେ, ସେଇଥିରେ ଆପଣ ଦେଖିପାରିବେ। ମୁଁ ଏ ଶାଢ଼ୀ ଆପଣଙ୍କୁ ଏଇକ୍ଷଣା ପୁରା ଖୋଲିକରି ଆପଣଙ୍କୁ ଦେଖାଇ ଦେଉଛି। ହେ ଦେଖନ୍ତୁ, ଇଏ ଆସିଯିବ ପଲ୍ଲୁ ଆସିଯିବ, ତା'ର ତା ଦେହରେ ଲେସ୍ ବି ନାଗିଛି, କଟନ୍ ଶାଢ଼ୀରେ ଲେସ୍ ନାଗିଛି, ଦେଖିବ କେତେ ସୁନ୍ଦର ଲେସ୍ ନାଗିଛି, ଆଧିରେ ଦେଖିପାରିବେ କାମ ବି ଭଲ ହେଇଛି। ହେ ଦେଖିବେ ପ୍ରିଣ୍ଟ ଡିଜାଇନ୍ କରିକା ବି କାମ କେମିତି ହେଇଛି। ମୁଁ ଆଧିରେ ଆଉଟା ଶାଢ଼ୀ ଦେଖାଇ ଦେଉଛି, ସେମିତିଆରେ ଆଉ ଗୋଟେ କ୍ୟାଟଲଗ୍ ଦେଖାଇବି। ଦେଖନ୍ତୁ, ହେ ଦେଖନ୍ତୁ ଶାଢ଼ୀର ଇଏ ତା'ର ପଲ୍ଲୁ ଆସିଗଲା, ଏ ଦେଖନ୍ତୁ ଇଏ ପଲ୍ଲୁ ଆସିଗଲା। ତାର ଭିତରେ ଡ୍ରେସ୍ ଶାଢ଼ୀର ଡିଜାଇନ୍ ବି ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ଲାଉଜ୍ ପିସ୍ ଆସିଯିବ, ବ୍ଲାଉଜ୍ ପିସ୍ ବି ଆସିଯିବ ଆପଣଙ୍କୁ, ଲେସ୍ ୱାର୍କ ବି ହେଇଛି ଆଦେହରେ ଦେଖନ୍ତୁ, କଟନ୍ ଶାଢ଼ୀରେ ଲେସ୍ ୱାର୍କ ବି ଭଲ ମଜାରେ ହେଇଛି, ଆଦେହରେ ଦେଖିପାରିବେ ଆପଣ। ତାପରେ ଆଉ ଗୋଟେ ଡିଜାଇନ୍ ଦେଖିବି, ବାହାଘରରେ ପିନ୍ଧିବାରେ ଅଛି, ଯେଉଁ ଆମର ପିନ୍ଧନ୍ତି ବାହାଘରରେ ଦବା ନେବାରେ ହେବ, ନିଜ ଲୋକଙ୍କୁ ଦବା ନେବାରେ ହେବ, କାହାକୁ ଗିଫ୍ଟ କରିବାରେ ବି ଆମ ଓଡ଼ିଶାରେ ବି ଗିଫ୍ଟ କରନ୍ତି, ଶାଢ଼ୀ ଘରିକା ବି ଗିଫ୍ଟ କରିପାରିବେ ଆପଣ, ନିଜ ସ୍ତ୍ରୀଙ୍କି କରିପାରିବେ, ଭଉଣୀ ଭଉଣୀକି କରିପାରିବେ, ଯାହାକୁ ଆପଣ ନିଜ ମମିଙ୍କି କରିପାରିବେ, ଯେମିତି ମାନେ କଟନ୍ ଶାଢ଼ୀ ଆମର ଓଡ଼ିଶାରେ ବେଶୀ ଚାଲେ, ସେଇ ଟେଷ୍ଟ ଆପଣଙ୍କୁ ଏଠି ଅଜମେରା ଫ୍ୟାସନ୍ରେ ମିଳିଯିବ। ଦେଖିବ କି ପଲ୍ଲୁରେ କି କାମ ହେଇଛି, ଝାଲର ଭଳିଆ ମାନେ ଯେଉଁ ନଗା ହେଇଛି ଏଠି,
ये पूरा साड़ी मु आपन को पूरा खोली के देखे दूची। आदर ब्लाउज पीस घरिका भी आसीबो, पूरा साड़ी रे भलो काम होई छे, लेस वर्क पूरा भलो मजा नागी जा नादर देखि परिबे आपन। हिता आदर पल्लू आदर ब्लाउज भी ब्लाउज पीस भी आसी जिवो आपन देखि परिबे। ये ब्लाउज पीस हमर कॉटन साड़ी भी ब्लाउज पीस आसे देखंतु। तापर आउटा मु आपन को देखैबे साड़ी रो सेंतिया रही साड़ी। ये तार गोटे कैटलॉगटा देखे दूची आपन को देखिपर कि कैटलॉगटा सुंदर हो साड़ी भी सुंदर आठारु बहुत सुंदर कैटलॉग ठार तो साड़ी बहुत सुंदर ये मिल आपको देखते स्टोन वर्क होते टिक्की मान चढ़ाई टिकिली मैं टिकिली जो नगे तादे देखिपर कि छाड़बन मोटे वॉश रे भी छाड़बन आप जमी चाहिए से आप वॉश करेंगे नुह कि मैंने ड्राई क्लीनिंग दबा नहीं पड़ो सी सब कि ना आप हाथ में भी वॉश करेंगे जमी आम गाँ मान गाँ घरिकार तो मानते ड्राई क्लीनिंग रे सुविधा घरिका ना आप निजे भी हाथ में भी वॉश करके पिंधिपर आदर भी ब्लाउज पीस घरिका भी आसब फुल्लो है कि सुंदर सुंदर फुल्लो है कलर भी बहुत सुंदर अच्छी आदर आपको अलग अलग कलर मिल जाव नाली अच्छी नील अच्छी सड़ू ब्लू जिते मानने कलर कहल से कलर मिल जाव गोटा कैटलॉग रे मैंने आपको दसटा कौरे चार्टा कौरे पांचटा से कैटलॉग वाइज आपको नवाने की पड़ब आउटा रहा आप बांधनी देखिपर कि सुंदर बांधनी रही साड़ी कैटलॉगटा के सुंदर देखा साड़ी भी आठ बहुत सुंदर ये देख ये हला हमर बांधनी साड़ी कॉटन रे आपन को बांधनी मिल जिवो ट्रांसपोर्ट रे सुविधा भी अच्छी हमर कुरियर सुविधा भी अच्छी सब सुविधा रे आपन को मिल जिवो आपन निजे आसी के भी विजिट करि पारिबे नै पारियो डिस्क्रिप्शन रे आपन को एड्रेस घर के भी दिया जिवो नंबर भी दिया जिवो सब सुविधा आपन को अजमेरा फैशन दउची माने आपन केंदी आम को कांटेक्ट करि पारिबे सेंदी पूरा सब सुविधा दउची कॉटन रे आपन देखि पारिबे ता पैकिंग टा मु देखि दउची केंदी हमर पैकिंग टा होउची हे देखि पारिबे। ये वाला साड़ी चार्टा अलग कलर देखिपर डिजाइन आपको एक मिल जाव चार्टा कौ कौ कैटलॉग रे अच्छी डिजाइन अलग अलग अच्छी कौ कौ कैटलॉग रे सेम डिजाइन अलग कलर मिल जाव आपको तार चार्टा पीस आसो चार्टा पीस आपको नबाने की पड़ो देखिपर आउटा मुझे देखे दूँ से देखिपर अजमेर फैशन कलेक्शन के सुंदर सुंदर कलेक्शन छटा सतटा मानने को कैट डिजाइन घर का मिल जाए। हाँ ये स्टिकर नगे आपड़ जब चाहिए कि निज स्टिकर नगे आप कस्टमर को सेल कर चाहिए सेमती भी सेल करेंगे अजमेरा ब्रांड रे भी ये स्टिकर छाँ छाड़ जो प्रिंट आम स्टिकर करूना आम देखिपर कतोटा पीस आपको मिल जाए ये कटन रसब प्योर कटन आसब पिंधिया नहीं भी सुविधा मिल सॉफ्ट कॉटन लगे क्या गिफ्ट करार अच्छी पूजा पाठर जैसे मानते पिंधार अच्छी दबा नबार अच्छी बागर साइड आम तो दबा नबार तो बेसी चले कॉटन साड़ी मागंत समेत कॉटन साइड रे आपने देखी पारे कि वैरायटीज घरिका मुझे सब देखेदेली केतोटा कलेक्शन आसो केतोटा डिजाइन आसव सब साइड में मुझक वैरायटीज सब देखेदेली एवं मुझे जनइबी कि आपड़ केमुक कंटाक्ट करेंगे कंटाक्ट करने आपको नंबर दिहब अजमेरा फैशन स्टाफ मानक मो नंबर अच्छी तादेह आपको मिल जाव मोना प्रिया तादरे आपको एड्रेस मिल जाव कस्टमर प्राइस घर का आप मत फोन करके पचार करेंगे कि आपको की प्राइस रे की रेंज रे दरकार बजेट घर का भी बहुत लिमिट बजेट रे अच्छी आपने सस्ता मैंने किणिकी आप कस्टमर को इजिली बिक्री करें। जय जगन्नाथ।